ଏବିପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବସ୍ତା ବ୍ଲକ କୁଣ୍ଢେଇ ଦଳପଡ଼ିଆଠାରେ ଶ୍ରୀ ଶ୍ରୀ ବୀର ବଜରଙ୍ଗୀ ବାଲି ହନୁମାନ ବାଟିକା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ରାଜେଶ ବେହେରାଙ୍କ ମୁଖ୍ୟ ପରିଚାଳନାରେ ମହାଦେବ ଦାସ, ପ୍ରଦୀପ ବିଶ୍ୱାଳ, ହରିକୃଷ୍ଣ ବେହେରା, ଅଚ୍ୟୁତାନନ୍ଦ ଦଳାଇ, ରାମଚନ୍ଦ୍ର ଦଳାଇ, ସନ୍ତୋଷ ଦଳାଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ମନ୍ଦିରର ଶିଳାନ୍ୟାସ କରିଥିଲେ। ଦିନ ତମାମ ପୂଜା ଅର୍ଚ୍ଚନା କରାଯାଇଥିଲା। କୁଣ୍ଢେଇ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବସ୍ତାରୁ ତାହେର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।